ଦେଶରେ ନାରୀମାନେ ଅସୁରକ୍ଷିତ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ଦିନକୁ ଦିନ ନାରୀମାନଙ୍କ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାରକୁ ରୋକିବା ସହ ମହିଳାମାନେ ନିଜେ ସୁରକ୍ଷିତ ରହିପାରିବେ କିପରି, ଅନ୍ୟକୁ ସୁରକ୍ଷା ଦେଇପାରିବେ କିପରି, ସେଥିପାଇଁ ରାଜ୍ୟ ସରକାର ସ୍କୁଲ କଲେଜମାନଙ୍କରେ ଆତ୍ମସୁରକ୍ଷା ତାଲିମ ଦେଉଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶ୍ରୀ ଜଗନ୍ନାଥ ମହିଳା ମହାବିଦ୍ୟାଳୟରେ ଏକ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଛାତ୍ରୀମାନେ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ କୌଶଳ ସହ ତାଲିମ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।